ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ରକ୍ଷାବନ୍ଧନର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜିର ଭିଡ଼ିଓରେ ଜାଣିବା ଯେ ଏହି ରକ୍ଷାବନ୍ଧନର ଅର୍ଥ କ'ଣ ଏବଂ କିଛି ନ ଜାଣିଥିବା କଥା। ଜୁହାର, ମୁଁ ପ୍ରକାଶ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚୁଡ଼ାଖାଇ ଡଙ୍ଗରକୁ। ବୈଦିକ ଯୁଗରୁ ଚାଲି ଆସୁଥିବା ପବିତ୍ର ବନ୍ଧନ ପର୍ବ ହେଉଛି ଏହି ରକ୍ଷାବନ୍ଧନ। ଏହା ଦୁଇଟି ଶବ୍ଦର ମିଶ୍ରଣରେ ଗଠିତ ହୋଇଛି, ରକ୍ଷା ଏବଂ ବନ୍ଧନ। ରକ୍ଷାର ଅର୍ଥ ହେଉଛି ପ୍ରୋଟେକ୍ଟ, ବନ୍ଧନର ଅର୍ଥ ହେଉଛି ଟାଇ, ଯାହାର ଅର୍ଥ ହେଲା ବଣ୍ଡ ଅଫ୍ ପ୍ରୋଟେକ୍ସନ୍। ଯଦି ଆମେ ଇତିହାସକୁ ଦେଖିବା, ଯେମିତିକି ପୌରାଣିକ ବା ବୈଦିକ ଯୁଗକୁ ଦେଖିବା, ସେ ସମୟରେ ଯେକୌଣସି ସମ୍ପର୍କ ଥିବା ବ୍ୟକ୍ତି ବିଶେଷଙ୍କ ସହ ପାଳନ କରାଯାଉଥିଲା। କିନ୍ତୁ ଆଜିକାଲିକା ଡେଟ୍ରେ ମୁଖ୍ୟତଃ ଭାଇ ଓ ଭଉଣୀଙ୍କ ଭିତରେ ପାଳନ କରାଯାଉଛି। ଏହି ଦିନ ଭଉଣୀଟିଏ ଭାଇ ହାତରେ ଗୋଟିଏ ପବିତ୍ର ସୂତା ମନ୍ତ୍ର ଦ୍ୱାରା, ଯେଉଁଟାକି ଆବଦ୍ଧ ମନ୍ଦିରରେ ପୂଜା କରାଯାଏ, ତାହାକୁ ଭାଇ ହାତରେ ବାନ୍ଧିଥାଏ। ଏବଂ ଏହି ପର୍ବଟି ମୁଖ୍ୟତଃ ହିନ୍ଦୁ ଏବଂ ଜୈନମାନେ ପାଳନ କରିଥାନ୍ତି। ଏହି ରକ୍ଷାବନ୍ଧନକୁ କେତେକ ଜାଗାରେ ଭାଇ ଦୁଜ, ଭାଇ ଟିକା, ରାକ୍ଷୀ ପୂର୍ଣ୍ଣିମା କୁହାଯାଏ ଏବଂ ରାକ୍ଷୀ ପୂର୍ଣ୍ଣିମା ମୁଖ୍ୟତଃ ପ୍ରସିଦ୍ଧ। ରାକ୍ଷୀର ଅର୍ଥ ହେଲା ପବିତ୍ର ସୂତା, ଯେଉଁଟାକି ଗୋଟେ ସଂସ୍କୃତ ଶବ୍ଦରୁ ଆନିତ। ସଂସ୍କୃତ ଶବ୍ଦ ରାକ୍ଷୀର ଅପଭ୍ରଂଶରୁ ରାକ୍ଷୀର ସୃଷ୍ଟି ହୋଇଛି। ମନ୍ତ୍ର ଦ୍ୱାରା ସେଇଟା ଆବଦ୍ଧ ହୋଇଥାଏ, ଯେମିତିକି ଏହି ଦିନ ଭଉଣୀ ମନ୍ଦିରକୁ ଯାଇକି ତାକୁ ପୂଜା କରିଥାନ୍ତି, ତାପରେ ଭାଇ ହାତରେ ମାନେ ବାନ୍ଧିଥାନ୍ତି। ଏଇଟା ପୂର୍ଣ୍ଣିମା ତିଥିରେ ପଡ଼ୁଥିବାରୁ ଏହାକୁ ରାକ୍ଷୀ ପୂର୍ଣ୍ଣିମା ବୋଲି କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ଯେ ରାକ୍ଷୀ ପୂର୍ଣ୍ଣିମା ଅବା ଯେଉଁ ଆମର ଯେଉଁ ରକ୍ଷାବନ୍ଧନ ବିଷୟରେ କେତେକ ନ ଜାଣିଥିବା କଥା, ତ ଚାଲନ୍ତୁ ଜାଣିବା ଏବେ। ଯଦି ଆମେ ପୌରାଣିକ ଯୁଗକୁ ଦେଖିବା, ଯେଉଁ ସମୟରେ ଆମର ଦେବତା ଏବଂ ଦାନବମାନେ ଯୁଦ୍ଧ କରୁଥିଲେ, ସେ ସମୟରେ ଦେବତାମାନେ କୌଣସି କାରଣବଶତଃ ହାରିଯାଇଥିଲେ। ତ ସେ ସମୟରେ ଯିଏ ଆମର ଇନ୍ଦ୍ରଙ୍କର ଧର୍ମପତ୍ନୀ ଇନ୍ଦ୍ରାଣୀ ବହୁତ ଚିନ୍ତିତ ହୋଇ ନାରଦଙ୍କ ପରାମର୍ଶ କ୍ରମେ ଭଗବାନ ବ୍ରହ୍ମାଙ୍କ ଦ୍ୱାରା ଏକ ସୂତା ତାଙ୍କ ଇନ୍ଦ୍ରଙ୍କ ହାତରେ ବାନ୍ଧିଥିଲେ, ଯେଉଁଟାକି ମନ୍ତ୍ର ଦ୍ୱାରା ଆବଦ୍ଧ ଥିଲା। ତାପରେ ଦେବତାମାନେ ସେଠି ବିଜୟ ଲାଭ କରିଥିଲେ। ତ ଏଥିରୁ ଆମେ ଜାଣୁଛେ ଯେ ଗୋଟେ ରାକ୍ଷୀର ମହତ୍ତ୍ୱ କେତେ ଆଉ ସେଟା କେତେ ପାୱାରଫୁଲ୍। ତାପରେ ଆଉ ଗୋଟେ କଥା ଯଦି ଦେଖିବା, ଯେମିତି ସେହି ପୌରାଣିକ ଯୁଗରେ ଭଗବାନ ଶ୍ରୀକୃଷ୍ଣ ଥରେ ସେମିତି ଛାତ ଉପରେ ଗୁଡ଼ି ଉଡ଼ାଉଥିଲେ, ତ ସେ ସମୟରେ ତାଙ୍କର ହାତ କଟିଯାଇଥିଲା। ତ ପାଖରେ ଥିବା ତାଙ୍କର ସାଙ୍ଗ ଦ୍ରୌପଦୀ ବହୁତ ଚିନ୍ତିତ ହୋଇ ତାଙ୍କର କାନି ଚିରି ଦେଇଥିଲେ ଏବଂ ତାଙ୍କ ହାତରେ ବାନ୍ଧିଥିଲେ, ତାଦ୍ୱାରା ରକ୍ତ ସ୍ରାବ ବନ୍ଦ ହୋଇଯାଇଥିଲା। ତ ସେ ଯେଉଁ ଗୋଟେ ଭଲ ପାଇବା ସେଥିରେ ଥିଲା ସେ ବାନ୍ଧିବାରେ, ତ ସେଥିରେ ତାଙ୍କୁ ଶ୍ରୀକୃଷ୍ଣଙ୍କୁ ରକ୍ଷା କରିଥିଲା ଏବଂ ପରବର୍ତ୍ତୀ କାଳରେ ଦ୍ରୌପଦୀ ମଧ୍ୟ ସେଥିରୁ ରକ୍ଷା ପାଇଥିଲେ। ଶ୍ରୀକୃଷ୍ଣ ସେଇ ଟାଇମ୍ରେ ପ୍ରତିଜ୍ଞା କରିଥିଲେ ଯେ ଦ୍ରୌପଦୀଙ୍କୁ ସଦାସର୍ବଦା ସାହାଯ୍ୟ କରିବେ। ଯଦି ଆମେ ପୁଣି ସେହି ଇତିହାସକୁ ଦୋହରାଇବା, ତ ଜାଣିବା ଯେ ଏକଥା ଥରେ ରାଜା ପରସ୍ତ ଏବଂ ରାଜା ଆଲେକଜାଣ୍ଡାର ଘମାଘୋଟ ଯୁଦ୍ଧ କରୁଥିଲେ। ତ ସେହି ସମୟରେ ଆଲେକଜାଣ୍ଡାରଙ୍କ ସ୍ତ୍ରୀ ଭୀଷଣ ଚିନ୍ତାରେ ପଡ଼ିଗଲେ, ଯେ ସେ ଚାହୁଁନଥିଲେ ଯେ କାହାର ରକ୍ତପାତ ହୋଇଛି। ତ ସେଥିପାଇଁ ସିଏ ଏକ ପବିତ୍ର ସୂତା, ଯେଉଁଟାକି ଭଗବାନଙ୍କ ଦ୍ୱାରା ପୂଜା କରାହେଇଥିଲା, ମନ୍ତ୍ର ଦ୍ୱାରା ଆବଦ୍ଧ ଥିଲା, ସେଇଟା ଯାଇକି ରାଜା ପରସ୍ତଙ୍କ ହାତରେ ଭିଡ଼ି ଦେଇଥିଲେ। ତାଦ୍ୱାରା ଆଲେକଜାଣ୍ଡାର ରାଜା ପରସ୍ତଙ୍କୁ ମାରିପାରିନଥିଲେ ଏବଂ ତାଙ୍କ ମଧ୍ୟରେ ଗୋଟେ ମିତ୍ରତା ସ୍ଥାପନ ହୋଇଯାଇଥିଲା। ତ ଏଥିରୁ ବି ଆମେ ଜାଣିପାରୁଛେ ଯେ ରାକ୍ଷୀର ମହତ୍ତ୍ୱ କେତେ ଏବଂ ସେଇଟା କେତେ ଶକ୍ତିଶାଳୀ ଏବଂ ସିଏ ରାକ୍ଷୀ କ'ଣ କରିପାରେ। ତାପରେ ଆଉ ଗୋଟେ କଥା ଯଦି ଆମେ ଯଦି କହିବା, ଥିଲେ ଆମର ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ସେହି ସମୟରେ ପ୍ରସିଦ୍ଧ କବି ରବୀନ୍ଦ୍ରନାଥ ଟାଗୋର ଆମର ହିନ୍ଦୁ ଏବଂ ମୁସଲମାନଙ୍କ ଭିତରେ ଭାଇଚାରା ଆଣିବା ପାଇଁ ଏହି ପର୍ବକୁ ପାଳନ କରିଥିଲେ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ହିନ୍ଦୁ ଏବଂ ମୁସଲମାନ ଏକ ହେଇ ଭାଇଚାରାର ବନ୍ଧନ ନିଭେଇ ପାରିଥିଲେ। ତ ଏଥିରୁ ଆମେ ସବୁବେଳେ ଶିଖିବାକୁ ପାଉଛେ, ସବୁ ସେହି ଇତିହାସକୁ ଦୋହରିଲେ ଆଉ ଆଜିକା ଡେଟ୍ରେ ବି ଦେଖିଲେ ଯେ ଏଇଟା ଗୋଟିଏ ମାନେ ସ୍ନେହ ଶ୍ରଦ୍ଧା ଭଲ ପାଇବାର ପ୍ରତୀକ, ଯେ ଏହି ରାକ୍ଷୀ କାହାର ଜୀବନ ରକ୍ଷା କରିପାରେ, ଏହି ରାକ୍ଷୀ କାହାକୁ ଗୋଟେ ଭଲ ପାଇବା ଦେଇପାରେ, ଏହି ରାକ୍ଷୀ କିଛି ବି କରିପାରେ। ତ ଚାଲନ୍ତୁ ସମସ୍ତେ ମିଶି ଆମେ ଏହି ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରିବା। କହୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ, କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ହାପି ରକ୍ଷାବନ୍ଧନ ଟୁ ଅଲ୍। ଜୁହାର।